ବେଦ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ମା ରାମଚଣ୍ଡୀଙ୍କ ପୀଠ। 108 ବିଦ୍ୱାନ ପଣ୍ଡିତ ମାନେ ଏଠି କର୍ମକାଣ୍ଡ କରୁଛନ୍ତି। 108 କର୍ତ୍ତା ମାନେ ମଧ୍ୟ ବସିଛନ୍ତି। ଏ ପୁରା ସିଧାସଳ ଦୃଶ୍ୟ ଦେଖୁଛନ୍ତି ଗଞ୍ଜାମର ମା ରାମଚଣ୍ଡୀଙ୍କ ପୀଠ। କାହିଁକି ସତ୍ୟ ଅଛନ୍ତି ଦୃଶ୍ୟ ଦେଖିବେ। ଇଏ ଦେଖନ୍ତୁ, ଆଜି 108 ସପ୍ତସତୀ ଚଣ୍ଡୀ ପାଠ ମହାଯଜ୍ଞ ଏଠି ଅନୁଷ୍ଠିତ ହେଉଛନ୍ତି। ଆଜି ଏକ ଦିନ ପର୍ଯ୍ୟନ୍ତ ଏହି ଯଜ୍ଞ ଅନୁଷ୍ଠିତ ହେବ। ଆପଣମାନେ ସିଧାସଳ ଦୃଶ୍ୟ ଦେଖୁଥିବେ ଯେ ମା ରାମଚଣ୍ଡୀଙ୍କ ପୀଠରେ ଏ ସିଂହଦ୍ୱାର ସମ୍ମୁଖରେ କିଭଳି ଭାବେ ଏ ଆୟୋଜନ କରାହେଉଛି, ଭବ୍ୟ ଆୟୋଜନ କରାହେଇଛି, ଯେଉଁଥିରେ 108 ବିଦ୍ୱାନ ପଣ୍ଡିତ ମାନେ ରହିଛନ୍ତି ଆଉ ହୋମ କର୍ମକାଣ୍ଡ କରୁଛନ୍ତି, ଯାହାଦ୍ୱାରା ଇଏ ରାମଚଣ୍ଡୀର ଯାହା ରହିଛି ଯେଉଁ ମହତ୍ତ୍ୱ ରହିଛି, ରାମଚଣ୍ଡୀ ପୀଠର ମହତ୍ତ୍ୱ ରହିଛି, ରାମଚଣ୍ଡୀ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିବା ପାଇଁ ଇଏ ଗୋଟେ ଆୟୋଜନ କରାହେଇଛି ମନ୍ଦିର ଟ୍ରଷ୍ଟ ପକ୍ଷରୁ। ଆମ ସହିତ ବିଭିନ୍ନ ପ୍ରକାର କର୍ତ୍ତା କର୍ତ୍ତୀମାନେ ରହିଛନ୍ତି, ଯାହାଙ୍କ ଦ୍ୱାରା ସିଧାସଳଖ ଆଲୋଚନା କରିବା ଯେ ଏ ଯେଉଁ ଆୟୋଜନ କରିବାର ମହତ୍ତ୍ୱ କ'ଣ, କାହିଁକି ଏତେ ବଡ଼ ଯଜ୍ଞ ଆୟୋଜନ କରାହେଇଛି, ଏ ସପ୍ତସତୀ ଚଣ୍ଡୀପାଠ ମହାଯଜ୍ଞର ମହତ୍ତ୍ୱ କ'ଣ, ଆଜ୍ଞା କ'ଣ କହିବେ, ଆଜି ଏତେ ଏଭଳି ଯେଉଁ ଆୟୋଜନ କରାହେଇଛି ରାମଚଣ୍ଡୀ ପୀଠରେ ଏହାର ମହତ୍ତ୍ୱ କ'ଣ, କାହିଁକି ଏଭଳି ଭାବେ ଗୋଟେ 108 ସପ୍ତସତୀ ଚଣ୍ଡୀପାଠ ମହାଯଜ୍ଞ ଆରମ୍ଭ କରା। ମା ରାମଚଣ୍ଡୀଙ୍କ ପୀଠ ଋଷିକୁଲା ନଦୀ କୂଳରେ ଅବସ୍ଥିତ। ଏ ଐତିହାସିକ ମା ଚଣ୍ଡୀପୀଠ ସାରା ପ୍ରାଣୀ ଜଗତର, ସାରା ବିଶ୍ୱର ମଙ୍ଗଳ ପାଇଁ, ଏବଂ ଆଜି ଯେଭଳି ଭାବରେ ବାୟୁମଣ୍ଡଳର ଯୋଗୁଁ ବର୍ଷା ହେଉନାହିଁ, ପ୍ରାଣୀ ଜଗତର ମଙ୍ଗଳ ପାଇଁ, ପ୍ରକୃତିର ଜୟ ପାଇଁ, ପ୍ରକୃତିର ବିକାଶ ପାଇଁ ଏ ଯଜ୍ଞ ପ୍ରଥମ ଥର କରି ଓଡ଼ିଶାରେ ହେଉଛି। ଏହାକୁ 108 ସପ୍ତସତୀ ଚଣ୍ଡୀପୀଠ ମହାଯଜ୍ଞ ବହୁ ଲୋକଙ୍କ ସାହାଯ୍ୟରେ ଏ ଯଜ୍ଞ ହେଉଛି। ମୁଁ ଆଶା କରୁଛି ମାଆଙ୍କ କୃପା ହେବ ଏବଂ ସାରା ବିଶ୍ୱବାସୀଙ୍କ କଲ୍ୟାଣ ହେବ, ପ୍ରକୃତି ଉଦ୍ଧାର ପାଇବ। କେମିତି ଏବେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏ ଆୟୋଜନ କରାହେଇଛି, କାହିଁକିନା 108 ବିଦ୍ୱାନ ପଣ୍ଡିତମାନେ ଏଠି ମଧ୍ୟ ଯୋଗ ଦେଇଛନ୍ତି, କ'ଣ ଏହାର ଲକ୍ଷ୍ୟ ରହିଛି, ଆଭିମୁଖ୍ୟ କ'ଣ ରହିଛି? ଆଧ୍ୟାତ୍ମିକ ବିକାଶ ଓ ଜଗତ କଲ୍ୟାଣ ଏଇ ଦୁଇଟି ଏକାକୀ ଭାବରେ ପରସ୍ପର ପରିପୂରକ। ଦିବ୍ୟ ଆଧ୍ୟାତ୍ମ ଭାବ ଏଇ ଜନସଂଖ୍ୟା ଏତେ ମାତ୍ରାରେ ବିପୁଳ ଭାବରେ ଜନସାଧାରଣଙ୍କର, ଏତେ ଦମ୍ପତିଙ୍କର ଦିବ୍ୟ ଦମ୍ପତି ଭଳିଆ ଲାଗେ, ସମସ୍ତଙ୍କର ତ୍ୟାଗପୂତ ଭାବରେ ଏଇ ଯେଉଁ ନୈସର୍ଗିକ ଭାବକୁ ସୃଷ୍ଟି କରାଯାଇଛି ଓ ଆଧ୍ୟାତ୍ମିକ ପରିବେଶକୁ ଆଜି ବିମଣ୍ଡିତ କରୁଛି, ଓ ଆଜି ଯେଉଁ ବଡ଼ ବଡ଼ ଲୋକମାନେ ଆଜି ସମସ୍ତେ ବସି ଆଜି ଏଇଠି ଯଜ୍ଞ କରିବା ପାଇଁ, ଯଜ୍ଞ ଅଭିପ୍ରାୟରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସେମାନେ ଯେଉଁ ସମୟ ପରିଶ୍ରମ ଅର୍ଥ ସମସ୍ତ ଭାବରେ ବ୍ୟୟ କରିଛନ୍ତି, ତା'ର ନିଶ୍ଚିତତାରେ ଯଥାର୍ଥତା ରହିଛି। ଦେଖନ୍ତୁ ରାମଚଣ୍ଡୀ ପୀଠକୁ ବର୍ତ୍ତମାନ ସବୁ ଲୋକ ଚାଲିଲେଣି, ଇଏ ନିଜେ ପର୍ଯ୍ୟଟନସ୍ଥଳୀର ମଧ୍ୟ ମାନ୍ୟତା ପାଇବ ମଧ୍ୟ ଭବିଷ୍ୟତରେ, କେମିତି ଦେଖୁଛନ୍ତି, କାହିଁକିନା ଇଏ ଯେଉଁ ଗୋଟିଏ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କରାଯାଉଛି, ଇଏ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ନା କ'ଣ? ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ଏ ଯେଉଁ ଆୟୋଜନ, ଯେଉଁ ରାମଚଣ୍ଡୀ ଯେଉଁ କର୍ମକର୍ତ୍ତାମାନେ ଏ ଯେଉଁ ଆୟୋଜନ କରିଛନ୍ତି, ବହୁତ ଗୋଟେ ବଳିଷ୍ଠ ଗୋଟେ ମାନେ ପଦକ୍ଷେପ ନେଇଛନ୍ତି ପିଲାମାନେ। ଆଉ ଏ ଯେଉଁ ବିଶେଷ କଥା ହେଲା, ଏ ଯେଉଁ ଆଜିର ଯେଉଁ ଆୟୋଜନ, ଯେଉଁ 108 ସପ୍ତସତୀ ଚଣ୍ଡୀପାଠ ଯେଉଁ ଆୟୋଜନ କରିଛନ୍ତି, କର୍ମକର୍ତ୍ତା ଆୟୋଜନ କରିଛନ୍ତି, ଏଇ ଯେଉଁ ଆୟୋଜନ ସେ ଓଡ଼ିଶାରେ ଗୋଟେ ପ୍ରଥମ କରି ଆୟୋଜନ କରିଛନ୍ତି, ଆଉ ଏଠି ବହୁତ ଗୋଟେ ଏ ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ କରିଛନ୍ତି, ଏ ଯେଉଁ ଓଡ଼ିଶାବାସୀଙ୍କର ଏ ଯେଉଁ ଆୟୋଜନ କରିଛନ୍ତି, ବହୁତ ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଥିରେ ସବୁ ଜନକଲ୍ୟାଣ ମାନେ ଏଇ ଯେଉଁ ସମସ୍ତ ଏଥିରେ ମୁଁ ଅନୁମାନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାନେ ଜନକଲ୍ୟାଣ ହେଉ। ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି ପ୍ରତିକ୍ରିୟା ନେବା କ'ଣ କହିବେ, ଏଇ ଯେଉଁ ଗୋଟିଏ ଦିନ କାର୍ଯ୍ୟକ୍ରମ ଆପଣ କରିଛନ୍ତି, ଯେହେତୁ ଦିନ ଥିଲା ରାମଚଣ୍ଡୀ ପୀଠ ଗୋଟେ ଅବହେଳିତ ହୋଇ ପଡ଼ିଥିଲା, କିନ୍ତୁ ଆଜି ସମସ୍ତେ ଜାଣୁଛନ୍ତି ରାମଚଣ୍ଡୀ ପୀଠ, ଇଏ ଗୋଟେ ଯେଉଁ ପ୍ରୟାସ କରାହେଇଛି, ଏ ପ୍ରୟାସ ଦ୍ୱାରା ଲୋକମାନେ ମଧ୍ୟ ଜାଣିବେ କି ରାମଚଣ୍ଡୀ ପୀଠ ଏମିତି ଅଛି ଅନ୍ୟ। ନମସ୍କାର, ମୁଁ କମଲ କୁମାର ପଣ୍ଡା, ସଂଯୋଜକ ମା ରାମଚଣ୍ଡୀ ଶକ୍ତିପୀଠ। ଆଉ ଆପଣମାନେ ଦେଖୁଛନ୍ତି ଯେଉଁ ଭବ୍ୟ ଆୟୋଜନ ହେଇଛି, ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି 108ରୁ 121 ଜଣ ଯେଉଁ କର୍ତ୍ତା, ଯେଉଁମାନଙ୍କର ପ୍ରୟାସ ଦ୍ୱାରା ହିଁ ଆଜି ସମ୍ଭବ ହେଇଛି। ଏଥିରେ ଆମର ମନ୍ଦିର ଟ୍ରଷ୍ଟି ଆଉ ପୂଜା କମିଟିର ମୁଖ୍ୟ ଭୂମିକା ଥିଲା, ପରିଚାଳନା କମିଟି ଏହାର ଦାୟିତ୍ୱ ନେବେଇଛି। ଆଉ ବର୍ତ୍ତମାନ ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି, ଆଜି ଦିନସାରା ଏଇ ପୂଜା ଚାଲିବ, ସନ୍ଧ୍ୟା ପାଖାପାଖି 8ରୁ 9 ଯାଏଁ ଏ ପୂଜା ଚାଲିବ। ଏଥିପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ବସ୍ ଛତ୍ରପୁରରୁ ବାହାରି ଆମର ଆଖପାଖି ଅଞ୍ଚଳ ଗତି କରି ସେ ରାମଚଣ୍ଡୀ ପୀଠକୁ ନିଃଶୁଳ୍କ ସେବା ଦିଆଯାଉଛି। ଆଉ ଏହି ସେବା ଶଙ୍କର ନେତ୍ରାଳୟ ଯେଉଁ ଚକ୍ଷୁ ଚିକିତ୍ସା କେନ୍ଦ୍ର ଅଛି, ସେ ଏହି ସେବା ଦେଇଛନ୍ତି।
हिसाब से अनेक भक्त मैंने केमी व्यवस्था कराई जेहतु आज गोटे दिन ये जो सब आठ सप्तशती महाजज्ञ अनुष्ठित होमी सब व्यवस्था मंदिर आमर ये जो यज्ञ चली यज्ञ आमर समस्त कार्यक्रम ठीक ठाक भाव चलती भक्त मान आसवा श्रद्धा मैंने आसवापी विभिन्न बस सेवा दि जाइए एवं शांति श्रृंखला रक्षा करने स्थानीय पुलिस प्रशासन आम साज्य सहयोग कर प्रतिज्ञा शुणुले समस्त भक्त मानी जो उत्साह देखाई आज जो भाव शहे आठ सप्तशती चंडीपीठ महाजज्ञ अनुष्ठित हो रामचंडी ये प्रथम करे गोटे आयोजन कराई क्या रामचंडी मंदिर जो महत्व अच्छी रामचंडी महत्व पीठ को प्रसिद्ध लाभ करने लोकों निकट में पहुँचापी ये गोटे प्रयास कराई जहाँ स्वागत योग्य पदक्षेप क्या सत्य सहित रिपोर्ट अर्गस न्यूज। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।